କବିର ମନ ଆଉଟୁ ପାଉଟୁ ହୁଏ ତାଙ୍କୁ ଯେତେବେଳେ ଶବ୍ଦ ନ ମିଳନ୍ତି କଲମ ମୁନକୁ ଆସିବାକୁ, ସେତେବେଳେ ତାଙ୍କୁ ପ୍ରକୃତି କୋଳେଇ ନେଇ ଆଉ ମଥାକୁ ଆଉଁସି ଦେଇ କହେ, ଆରେ ମୋ ଭିତରକୁ ଟିକେ ଚାହାଁ, ଦେଖିବୁ କୁଢ଼ କୁଢ଼ ଶବ୍ଦର ସମ୍ଭାର। ତୁ ଯଦି ନ ପାଇବୁ ଶବ୍ଦ ହଜି ହଜି ଯିବେ ଯେ। 5ଟି କବିତା ଆପଣମାନଙ୍କ ପାଇଁ ଆଣିଛନ୍ତି କବି ଅଜୟ କୁମାର ପଣ୍ଡା, ଉପନିର୍ଦ୍ଦେଶକ, ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, କଟକ। କବିତାର ଶୀର୍ଷକ ବସନ୍ତ ଆସିଛି। ମୋ ଛାତି ବଗିଚାରେ ମୁଁ କାହାରିକୁ କିଛି ଲୁଚାଇ ପାରେ ନାହିଁ। ବସନ୍ତ ବନ୍ଧା ପଡ଼ିଛି ଜୁଇ, ଜାଇ, ହେନା, କାମିନୀଙ୍କ କାନିରେ। ଅପର୍ଯ୍ୟାପ୍ତ ଫୁଲରେଣୁ ଲାଜରେ ହସନ୍ତି ଗଣ୍ଡାଇ ଭ୍ରମରକୁ ଚାହିଁ। କୁହନ୍ତି, ଚୁମିଯିବ କି ଆମ୍ଭକୁ ତୁମ ଶକ୍ତିଶାଳୀ ହାତ କି ଶୁଣ୍ଢ ମୁନରେ? ବସନ୍ତ ସଫଳ ମାପିବାରେ ଜୀବନ ମୃତ୍ୟୁ ଭିତର ବ୍ୟବଧାନ। ପେନ୍ଥା ପେନ୍ଥା କାକର ଭିଜା ଆମ୍ବ ବଉଳ କନ୍ଦିକୁ ସେ ଆସେ କୋଇଲିର ପ୍ରଥମ ଡାକରାରେ। ଗଜ ଫିତା ନାହିଁ ମାପିବାକୁ ମନ ବୁଝି ନହେଲେ ବି ଘର ସାରା ସେଦିନ ଚନ୍ଦନ ଚନ୍ଦନ ବାସେ। ଅଲାଯୁଗୀ କନିଅରି ଲଟାଟି ରାତିରେ ଲୋଟିଯାଏ ମୋ ଛାତି। ବିଛଣାଟି ସେଦିନ ଭରିଯାଏ ସୋରିଷ ଫୁଲର କିଆରି ପରି। ହଳଦୀ ବସନ୍ତ ଈର୍ଷା କରେ, ମିଳନ୍ତାନି ମୋତେ ପୀରତି ଏମିତି। ବିଷାଦର ବାଦଲ ହଟିଯାଏ, ବାଇ ଚଢ଼େଇ କହେ କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି। ଗୋଧୂଳିର ଲାଲ ଛିଟା ଲାଗେ ଋତୁର ପ୍ରଥମ ମେଘ ଶରୀରରେ। ବାସ୍ନା ଭରିଥାଏ ସେଥିରେ ମୋ ଶୈଶବ କୈଶୋର ଯୌବନ ଅନ୍ଧାରର ବୃନ୍ତଚ୍ୟୁତ ଫୁଲ ପରି ପଡ଼ି ରହେ ତାରାଜହ୍ନ କିରଣରେ। ହୁଗୁଳା ଦେହ ଗ୍ରନ୍ଥିରେ କରିଛି ମୁଁ ସମୟର ସେଇ ଧୂଳି ବିସର୍ଜନ, ସମୟର ସେଇ ଧୂଳି ବିସର୍ଜନ, ସମୟର ସେଇ ଧୂଳି ବିସର୍ଜନ। କବିତାର ଶୀର୍ଷକ ବିକିଯିବ କି? ଏ ବର୍ଷ ହୋଲିରେ ହଠାତ୍ ଦେଖା ପରିଚୟ ଚିହ୍ନା ଚିହ୍ନି। ଝରକାର ରେଲିଂ ବାଟେ ଚିହ୍ନା ପ୍ରଜାପତି ମହୁମାଛି ଗୁଣୁଗୁଣୁ, ଜୁଇ ଯାଇ ହେନା ମଲି ସଙ୍ଗେ ଚଢ଼େଇଙ୍କର କିଚିରିମିଚିରି ଧ୍ୱନି। ଆଖି ମଳି ଉଠୁଥିଲା ଧଳା ମନ୍ଦାରଟି ପାଇନାଲି ରେଣୁ। 12 ବର୍ଷ ପରେ କରନ୍ତି ମନ ଆନ୍ଦୋଳିତ, ଆସନ୍ତି ଓହ୍ଲାଇ ପରିଚିତ ଆମ୍ବ ଜାମୁ ଧାଡ଼ିକିଆ ଧୂଆଁଳିଆ ଆକାଶର ମୌନତା। ସୂର୍ଯ୍ୟହୀନ ପ୍ରହର ବିବର୍ଣ୍ଣ ଭୟରେ ଲିଭନ୍ତି ଜଳନ୍ତି କେହି। ଆଖିର ହ୍ରଦ ପଛରେ ପୁରୁଣା ସେ ମଡ଼ାବାଟର ଶିଥିଳତା। ଧାଡ଼ି ବାନ୍ଧି ଗୃହସ୍ଥ ପିମ୍ପୁଡ଼ି ପରି ବାହିଥିଲେ ସ୍ମୃତିର ଅସୁମାରୀ। ହୃଦୟରେ ରକ୍ତିମ ମନ୍ଦାର ପରି ଆଣିଥିଲେ ଆଶାବାଡ଼ି। ସୀମାହୀନ ବାଲୁଚରେ ସଙ୍ଗହୀନ ସକାଳଟି ହସେ କିରିକିରି। ଆକାଶର ଉପକୂଳେ ହାଲକା ଆଖିରେ ପହଁରି କୁହୁଡ଼ି। କେତେ ରାତି ଉଜାଗର ଅଶ୍ରୁକୁ ଧରିବାକୁ ହାତ ପାପୁଲିରେ। ମଲିକି ଚମ୍ପା ବାସ୍ନାହୀନ ନୁହେଁ କି କାଶତଣ୍ଡି ବଣୁ ଯାଇନି ଗାରିମା। ବିକାଳି ମନରେ ଅନ୍ଧାର ଆଜି ବିକିଯିବ କି କାକର ସେଜରେ? ସ୍ମୃତି ସୁରଭି କି ପ୍ରଗଳ୍ଭ ସନ୍ଧ୍ୟା ନଥିଲେ ତ ବାଟବଣା। କବିତାର ଶୀର୍ଷକ ମୁଁ କହୁଥିଲି। ଶତାବ୍ଦୀ କବିତାଟିଏ ଆସେ ରକ୍ତର କାଳି ମଥାର ଗାରରୁ। ଶବ୍ଦ ବଗିଚାର କୋଇଲିର କୁହୁତାନ କି ପ୍ରଜାପତିଙ୍କର ଲହର। ଘରୁ ବାହାରିଲେ ଘନ କୁହୁଡ଼ିରେ ବାହୁଡ଼ି ଆସେ ହୃଦୟରୁ କିଛି ଓଠ, ଆଖିପତା, ସମୁଦ୍ର ବାଲି ଆଉ କଥା ଆକାଶର। ଶତାବ୍ଦୀ ଶତାବ୍ଦୀ ଧରି ବିକ୍ଷିପ୍ତ ନକ୍ଷତ୍ର କଣା ସାଉଁଟିବା କବିତା। ପାହାଡ଼ ସମୁଦ୍ର ଜାଣନ୍ତନି ତାଙ୍କ ଛାତିରେ କ'ଣ ଲେଖା ଅଛି। ହୃଦୟରୁ ଉଚ୍ଚାରିତ ମାଳମାଳ ଯନ୍ତ୍ରଣା ହିଁ କବିର କବିତା। ପହିଲି ମେଘରେ ଧରଣୀ ମାଆର ବାସ୍ନା କବିତାକୁ ମୁଁ ସଜେଇଛି। ସୁଁ ସୁଁ ଶବ୍ଦ ବାଉଁଶ କି ଝାଉଁ ବଣରୁ ଆସେ ନେଇ ସ୍ମୃତିର ପ୍ରତିଧ୍ୱନି। ମରୁଭୂମିର ପ୍ରଚଣ୍ଡ ଚୋଟରେ ଉଦ୍ବୃତ ଶ୍ୟାମଳିମା ବ୍ୟର୍ଥ ରୁନ୍ଧି ଦେଇଛି ରକ୍ତ ପ୍ରବାହକୁ। କିଛି ବୁଦା ସିଜୁ ନାଗଫେଣୀ ଧମନୀରେ ମରୁଝଡ଼ ନିଃସହାୟ ସ୍ନାୟୁପୁଞ୍ଜରେ ଧୂଳିର ରାଜତ୍ୱ। କୋଟିଏ ତାରାଙ୍କ ଗୋଟିଏ ଜହ୍ନ ଖେଳନା ସେ ନକ୍ଷତ୍ରମଣି। ଯଦି କେବେ ଇଚ୍ଛା ହୁଏ ଜହ୍ନକୁ ଡାକିବାକୁ ଦିଗନ୍ତରୁ ମୋ କୋଳକୁ, ଦିଗନ୍ତର ଠିକଣା କି ଦିଗ ନାହିଁ, ଦିଗନ୍ତ କେବଳ ନିଜ ପରି। ଘାସ କାକର ଚୋପାଙ୍କ ପ୍ରବଳ ଇଚ୍ଛା ଆଉ ଥରେ ବଞ୍ଚିବାକୁ, ଆଉ ଥରେ ବଞ୍ଚିବାକୁ, ଆଉ ଥରେ ବଞ୍ଚିବାକୁ। କବିତାର ଶୀର୍ଷକ କବିତାର ଶବ୍ଦ। ନିଶବ୍ଦ ଗୋଧୂଳି ଧୂସର ସ୍ମୃତି ସବୁ ମଉଳନ୍ତି ଶବ୍ଦ ଅଭାବରେ। ଉଦାସୀନ ଧୂପକାଠି ପରି ଭସ୍ମ କିଛି ଛାଡ଼ିଯାଏ ସେଠି ଏଠି। ଅଟକିଛି ସମୟର ଟଳମଳ ଜଳବିନ୍ଦୁ ପଦ୍ମପତ୍ର ଉପରେ। ଜୀର୍ଣ୍ଣ ସାୟା ଦିଶିଯାଏ ଆହୁରି ଜୀର୍ଣ୍ଣତର ହୋଇ ଏଠି ସେଠି। ମାପିକି ପାରିଛ କେବେ ପବନର ରଙ୍ଗ, ରକ୍ତର ଆବର୍ତ୍ତ? ମାପିଛ କି ଅସ୍ତ ସୂର୍ଯ୍ୟ କି ଅଷ୍ଟମୀ ଜହ୍ନମାନଙ୍କର ସୋନାଲି ଆଭା? ସେମାନେ ଅଛନ୍ତି ଚାହିଁ ନଈବାଙ୍କ ପାଖେ, ଅଳ୍ପ କି ବହୁତ ଅଳ୍ପ ଦୂରେ ଘନ ଅନ୍ଧକାର କଣ୍ଟାବୁଦା ନାଗଫେଣୀ ଉଭା। ଚଲାପଥ ସବୁରେ ଜର୍ଜର ଗାର, ମାଳ ମାଳ ଲକ୍ଷ୍ମଣ ରେଖା, ଅସଂଖ୍ୟ ପରାଧୀନତା, ଧୂସର ଅନ୍ଧକାର, କଥା କଟାକଟି। ହାତ ଧରି ଦେଖାଏ କେହି ନୀରବତାର ଏକ ନିବୃତ ଝରକା। ନଷ୍ଟ ଗୋଧୂଳି ଶୋଇଛି ଦିଗନ୍ତ ଆଉଜି ମୃତ୍ୟୁକୂପ ଯେଉଁଠି। ଅଣ୍ଟା ଭିଡ଼ିଛି ଦେଇଯିବି ମୁଠାଏ ବର୍ଷା, ଫଗୁ କୋଇଲିଙ୍କ ଡାକ। ତାନ୍ତ୍ରିକ ଗଳା ଅବୁଝା ଶବ୍ଦମାଳା ନୁହେଁ, ମୋ ଯନ୍ତ୍ରଣାର ପାଖୁଡ଼ା। କୋଜାଗରୀ ଜହ୍ନ ପାଖେ ଅଛି ଭିନ୍ନ କବିତା ମୋ ପାଇଁ ଏକ। ଚେତନା କି ଅବଚେତନାରେ ନଥିବ ସେଠି କିଛି ଅସଜଡ଼ା, ନଥିବ ସେଠି କିଛି ଅସଜଡ଼ା। କବିତାର ଶୀର୍ଷକ ଜୀବନ ସିନ୍ଦୁକ। କବିତା କଣ୍ଟାଘାତ ପରି କଷ୍ଟ ଦିଏ, ଗେହ୍ଲେଇ ହୋଇ ଖୁସି ଦିଏ। ମୁଁ ସହିଛି ଅଜସ୍ର ଯନ୍ତ୍ରଣା, ଲେଖି ବସିଲେ କବିତାଟି ନିବୃତ୍ତରେ। ନଦୀ ଆଉ ସାଗରର ନିର୍ଜନ ସାକ୍ଷାତ ସଙ୍ଗେ ଦେଖା ହୁଏ। ରାତି ଆସେ, ଜହ୍ନ ହସେ ପୃଥିବୀର ଶେଷ ନଈ ବାଙ୍କୁଣିରେ। ସେଦିନର ଶ୍ରାବଣର କଳାମେଘ ଝରୁଥିଲା ନିତ୍ୟ ଅବିରତ। ଇଚ୍ଛା ଥିଲା ଗାଧୋଇବାକୁ ଚାଳକୋଣ ଲାଲ ରଙ୍ଗ ପାଣିରେ। ଓଦା ସରସର ହଠାତ୍ ମୁଁ ଦେଖିଛି ତୁମେ ଧରିଲ ମୋ ହାତ, କହିଲ ଗାଧୋଇ ଦେବ ତୁମ ପ୍ରପାତ ନୁହେଁ ଜହ୍ନ ଆଲୁଅରେ। ସମୁଦ୍ରରୁ ଉଠନ୍ତି ପ୍ରବାଳ ମୋ କବିତାରେ ମୁଣ୍ଡ ଗୁଞ୍ଜିବାକୁ। ବଗିଚାର କୃଷ୍ଣଚୂଡ଼ା ସାଇତିଛି ତା ଦୀର୍ଘ ଚିକୁର ପାଶରେ। ଆକାଶର ନକ୍ଷତ୍ରମାନେ ବାଟ ଭୁଲି ଆସନ୍ତି ମୋ କବିତାକୁ। ଦିଗନ୍ତ ଚକ୍ରବାଳ ରେଖା ଆସନ୍ତି ଲେଉଟି ମୋ କବିତାରେ। ଓଦାଳିଆ ବର୍ଷା ଋତୁ ପିନ୍ଧିଛନ୍ତି ମେଘର ବର୍ଷାତି, କିନ୍ତୁ ଅବିରତ ଝରୁଛି ଜଳକଣା ସେଠି ଏଠି ହୋଇ ବିନ୍ଦୁ ବିନ୍ଦୁ। ରାସ୍ତାକୁ ରାସ୍ତା ଯାଏ ଚାଲି ନିଜ ଭିତରର ମରୁଝଡ଼। ଜୀବନର ଉଜ୍ଜ୍ୱଳତା ଠିକ୍ ତାରି ପରି ମହାଏକ ସିନ୍ଧୁ, ଠିକ୍ ତାରି ପରି ମହାଏକ ସିନ୍ଧୁ, ଠିକ୍ ତାରି ପରି ମହାଏକ ସିନ୍ଧୁ। କବିତାଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଧନ୍ୟବାଦ।